ମୁଁ ଆଜି ଗାଜର ଗୋଟେ ରେସିପି ବନେଇବା ପାଇଁ ଯାଉଛି, ଯେଉଁଟାକି ଗାଜର ମସଲା। ସେଥିରେ 3ଟା ଗାଜର ନେଇଛି, ଆଉ ଛୋଟ ସାଇଜ୍ର 2ଟା ଆଳୁ ନେଇଛି, ଯେଉଁଟାକୁ ବଏଲ୍ କରିଦେଇଛି। ବହୁତ କମ୍ ପାଣି ଦେଇକି ପ୍ରେସର କୁକରରେ ଗୋଟେ ସିଟି ଦେଇଛି। ଯେଉଁ ପାଣିଟାକୁ ମୁଁ ଏକଦମ ବାହାରେ ପକେଇନି, ସେ ପାଣିଟା ତାରଠି ହିଁ ରହିଛି। ଜଷ୍ଟ ଅଳ୍ପ ପାଣି ହିଁ ଦିଆହେଇଛି, ହାଫ୍ କପ୍ ପାଣି। ତା ସହିତ 2ଟା ପିଆଜ ନେଇଛି, କଟା ପିଆଜ, 2ଟା ଛୋଟ ଟମାଟୋ ନେଇଛି, ଧନିଆ ପତ୍ର ନେଇଛି, ଅଦା ଜିରା ରସୁଣର ଗୋଟେ ପେଷ୍ଟ ନେଇଛି, ଆଉ କିଛି ଶୁଖିଲା ଲଙ୍କା ଗୁଣ୍ଡ ନେଇଛି। ତା ସହିତ କିଛି ଇପି ମସଲା ନେଇଛି, କାରଣ ମୋର ଗୋଟେ ଛୋଟ ପୁଅ ଅଛି, ତାକୁ ଇପି ମସଲା ଟିକେ ବହୁତ ପସନ୍ଦ ଆସେ, ସେଥିପାଇଁ କିଛି ଭେଜ୍ ମସଲା ବି ନେଇଛି। ତା ସହିତ କିଛି ପଞ୍ଚ ଫୁଟଣ ନେଇଛି, ଆଉ ହଳଦୀ ଗୁଣ୍ଡ ନେଇଛି, କିଛି ଭୃଷଙ୍ଗ ପତ୍ର ନେଇଛି, ଶୁଖା ଲଙ୍କା 2ଟା ନେଇଛି। ଏଥର ଆମେ ଆରମ୍ଭ କରିବା। ଆମେ ଏବେ କଡ଼େଇ ଗରମ କରିବା। ଗରମ ବି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଇଛି। ସେଥିରେ 2 ଚାମଚ ଆମେ ତେଲ ଦେଇଦେବା। ରିଫାଇଣ୍ଡ ତେଲ ମୁଁ ଦେଇଛି। 2 ଚାମଚ ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଆମେ ପ୍ରଥମେ କଡ଼େଇ ଗରମ କଲେ, କଡ଼େଇ ଗରମ କରିବା ପରେ ସେଥିରେ 2ଟାରୁ 3ଟା ଶୁଖିଲା ଲଙ୍କା ମୁଁ ଫୁଟେଇଥିଲି। ତା ସହିତ ପଞ୍ଚ ଫୁଟଣ କିଛି ବି ଆଡ଼୍ କରିଥିଲି। ସେ ଫୁଟିଗଲା ପରେ 2ଟା ପିଆଜ, କଟା ପିଆଜକୁ ମୁଁ ଆଡ଼୍ କରିଦେଇଥିଲି। ତାପରେ ଏବେ ଅଦା ରସୁଣ ପେଷ୍ଟର ମୁଁ ଏଥିରେ ଦେଇଦେଇଛି। ସେଥିରେ ଜିରା ବି କିଛି ଦେଇଛି, କାରଣ ଜିରାଟା ହଜମ କରେ ଖାଦ୍ୟକୁ, ଅଦା ବି ହଜମ କରେ। ସେଥିପାଇଁ ଆମେ ମସଲାଟା, ଏ ମସଲା ନିହାତି ଆମର କୌଣସି ବି ଖାଦ୍ୟରେ ଦେବା ଦରକାର। ମୋ ଦେହ ପାଇଁ ବି, ଖାଦ୍ୟ ବି ବହୁତ ଜଲ୍ଦି ହଜମ ହୋଇଯିବ। ତ ଆମେ ଏବେ ଏଇଟାକୁ ଫୁଟାଇବା ପାଇଁ ଛାଡ଼ିଦେବା। କିଛି ସମୟ ସିଝିଗଲା ପରେ ସେଥିରେ ଆମେ କିଛି ଶୁଖା ଗୁଣ୍ଡ ଆଡ଼୍ କରିବା। ଏବେ ମସଲା ଟିକେ ସିଝିଗଲାଣି। ମସଲା ଟିକେ ଏବେ ସିଝି ଆସିଲାଣି, ତ ସେଥିରେ ଆମେ କିଛି ଶୁଖା ଗୁଣ୍ଡ ଦେଇଦେବା। ଏଥିରେ ଆମେ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। 1/2 ଚାମଚ ଲଙ୍କା ଗୁଣ୍ଡ, 1/2 ଚାମଚ ହଳଦୀ ଗୁଣ୍ଡ, 1/2 ଚାମଚ ସବ୍ଜି ମସଲା, କରି ପାଉଡ଼ର, ସବୁ ଭଲରେ ମିଶାଇ ଦେବା। ସେଥିରେ ଆମେ ଆଗରୁ ପ୍ରଥମରୁ ଭୃଷଙ୍ଗ ପତ୍ରକୁ ଆଡ଼୍ କରିଦେଇଛେ। ଲୁଣ ବି ଆମ ସ୍ୱାଦ ଅନୁସାରେ ଦେଇଛେ, ଆମ ଗାଜରରୁ ଆଗରୁ ଦେଇଥିଲେ। ଆଉ ଏବେ ମସଲାରେ କିଛି ଯେଉଁ ମାତ୍ରାରେ ମସଲାରେ ଲାଗିବ, ସେଇ ହିସାବରେ ଆମେ ଲୁଣଟାକୁ ଦେବା, କାରଣ ପ୍ରଥମରୁ ଆମର ଲୁଣ ଦିଆ ହେଇଛି, ନହେଲେ ବେଶୀ ଲୁଣି ହେଇଯିବ। ତ ଏବେ ମସଲାଟାକୁ ଆମେ ଛାଡ଼ିଦେବା ସିଝିବା ପାଇଁ। ସେଥିରେ ଆମେ କିଛି ଏବେ ପାଣି ଆଡ଼୍ କରିବା। ଏଥିରେ ଆମେ 2ରୁ 3 ଚାମଚ ପାଣି ଆଡ଼୍ କରିଦେବା। ମିଶାଇ ଦେବା ଭଲରେ। ତାକୁ କିଛି ସମୟ କୁକ୍ କରିବା, ଭଲରେ ସିଝିବା ଯାଏ, କାରଣ ଆମର ପ୍ରଥମରୁ ଗାଜର ଆଉ ଆଳୁ ସିଝିକିରି ହିଁ ଅଛି। ଆମେ ଯାହା ମସଲାଟାକୁ ସିଝେଇବା, ତ ଆମେ ଛାଡ଼ିଦେବା, କିଛି ସମୟ କୁକ୍ ହେବ। ମସଲାଟା ଏବେ ଭଲରେ ସିଝିଗଲାଣି। ଆମେ ସେଥିରେ ଗାଜରକୁ ଆଡ଼୍ କରିଦେବା। ଆଗରୁ ବି ସିଝା ଯାଇଛି। ଗାଜରଟା ଆମ ଶରୀର ପାଇଁ ଗାଜରରେ ବହୁତ ମାତ୍ରାରେ ଭିଟାମିନ୍ ରୁହେ। ସେଥିରେ ଭିଟାମିନ୍ ଏ, ଭିଟାମିନ୍ ସି, ଭିଟାମିନ୍ କେ, ପୋଟାସିୟମ୍, ଆଇରନ୍, ଆଉ ମୋତିଆ ବିନ୍ଦୁ ଯେଉଁ ସମସ୍ୟାଟା ହୁଏ, ଗାଜର ଏସବୁ ଜିନିଷକୁ ଆଭଏଡ଼ କରେ। ମୋତିଆ ବିନ୍ଦୁକୁ ଗାଜରଟା ନିହାତି ଆମେ ଖାଇବା ଦରକାର। ଗାଜର ପ୍ରାୟତଃ ପିଲା ଖାଇବା ପାଇଁ ଭଲ ପାଆନ୍ତିନି, ଛୋଟ ପିଲାମାନେ, କାରଣ ତାଙ୍କୁ ଟେଷ୍ଟ ହିଁ ଲାଗେନି। ବହୁତ ପିଲା ହିଁ ଖାଇବାକୁ ପସନ୍ଦ କରନ୍ତିନି। ସେଥିପାଇଁ ମୁଁ ଆଜି ଇପି ମସଲା ଦେଇକି ହିଁ ବନାଉଛି। ମୋର ଛୋଟ ପୁଅ ଅଛି, ସେ ଇପି ମସଲାକୁ ହିଁ ବେଶୀ ପସନ୍ଦ କରେ। ତ ମୁଁ ଏବେ ସବୁ ଭଲରେ ମିଶାଇ ଦେଇଛି। ମିଶାଇ ଦେଲା ପରେ ଏଥିରେ ଆମେ ଏବେ ଅଳ୍ପ ଟିକେ ପାଣି ଦେଇ କିଛି ସମୟ ଫୁଟିଯିବା ପାଇଁ ଛାଡ଼ିବା। ଅଳ୍ପ 2ରୁ 3 ଚାମଚ ପାଣି ଦେବା।
ये पानी ही हो आम ए भल मिसई दबा कारण आगुरी ये सीझी जाइए खाली ईपी मसलाटा ही पड़ो आउ किसी समय छाड़ीदबा। आम ईपी मसला को ही ऐड करदबा। मसला ऐड कला भल मिसई दबा। ये भल मिसई दबा कारण ईपी मसला मुझे ऐड कर देती यहाँ को भल मिसई दे कवर देदबा 2-3 मिनट कवर ही लगेदबा 2-3 मिनट जाके कुक करने को छाड़ीदबा तापर आम खोलिबा। ये मुझे तावा गरम करुच्ची कारण मैं ये डोसा ही बनैबी जो गाजर मसला गोटे डोसा बनैबी गाजर मसला सहित खाइबापी डोसार बैटर मुझे गोटे कप बिरी सहित 2 कप आउ हाफ कप अरुआ चाउल नहीं गोटे बैटर बनई जो थे मुझे डोसा बनैबी। हम एथरे किसी मात्रा तेल टिके देदबा अल्प किसी तेल देखिए सब आड़े ग्रेट करदबा। एथरे आम भी धनिया पत्र ऐड करदबा टेस्ट पाई स्वास्थ्य पाई भी भल भल मिक्स करदबा। रेडी हो गला गाजर मसला तो आम ये सर्व करवा। डोसा रेडी हो गला। तो ये डोसा थाली रेडी हो गला गाजर मसला सहित डोसा बा सरू चकुली आपण भी एमती बनातु मत लगुच बहुत टेस्ट ही होइथबो। आपण बनेकी थरे खाइले निजे जानि परिबे।